ନମସ୍କାର, ମୁଇଁ ହେଉଛି ଆପଣମାନଙ୍କ ସେ ଦୁଇ ଟଙ୍କିଆ ଶସ୍ତା ବ୍ଲଗର। ତ ଆଜି ଉଠିକିରି ମୁଇଁ ବନଉଥିଲି ଗୋଟେ ଚଟନି ଆଉ ମୋତେ ଖବର ମିଳିଲା ଯେ ନାଇଁ, ମୋର ମାମୁଁ 20 ବର୍ଷ ପରେ ଆସୁଛନ୍। ଆପଣମାନେ ଭାବିବେ ଏଇଟା ମିଛ କହୁଛେ। ନାଇଁ ହଁ, ସତ କହୁଛେ। ଏଇଟା ବହୁତ ଦିନ ପରେ ଆମ ଘରକେ ଆସୁଛନ୍ ଆଉ ମୋର ହେଥିପାଇଁ କି ମନ ଭିତରେ କିଛି ଏକ୍ସାଇଟେଡ୍ ନାଇଁନ। ବାଇଗନ୍। ଆଉ ଯେତେବେଳେ ଆସୁଛନ୍ ଆଉ ଦେବି କ'ଣ, ସେଥିଲାଗି ମୁଇଁ ଦେଇଥିଲି ଚକୁଳିକେ ଚଟନି। ଆଉ ତାପରେ ଆସି ଯାଇଥିଲେ ବହୁତ ସାରା ଜିନିଷ ନେଇକିରି। ତ ମୁଇଁ ଟିକେ ଅଣ୍ଡାଳି ପକେଇଥିଲି, କାଣା କାଣା ଆଣିଛନ୍। ମୁଇଁ ତ ଭାବିଥିଲି ସମ୍ବଲପୁର ଆସୁଛନ୍ ମାନେ ନିହାତି ସସତିଆଟେ ଆଣିଥିବେ, କିନ୍ତୁ ସେମିତି ନାଇଁ। ଆମ ମନରେ ସେ ପାଣି ଫେରିଦେଲେ, ଆମକୁ ଭାରି ଦୁଃଖ। ଭାସିଗଲା ସେଇଠୁ। ଆଉ ତାର ପରେ ଆସିବା ଖବର ଶୁଣିକିରି ମୁଇଁ ବନେଇଥିଲି ସନ୍ତୁଳା। ଆଉ ଆମର ଘରେ ତ କିଛି ନାଇଁ ଥି ସେଇ ସନ୍ତୁଳା ଛଡ଼ା, ଏଇଭଳିଆ ପନିପରିବା ଖାଲି ବେଳେ ମୁଁ କହିଲି ଗୋଟେ ଭଲ ମସଲା ବାଲା ସନ୍ତୁଳା ବନିବା। ଆଉ ତାର ସାଙ୍ଗେ ମୁଇଁ ବନେଇଥିଲି ବଡ଼ି ବାଲା ଶାଗ, ବଢ଼ିଆ ହେଇଥିଲା। ଆଉ ଦେଖିପାରୁଥିବେ ଆପଣ, ସର୍ଭ କରିଥିଲି କେତେ ସୁନ୍ଦର କଂସା ଥାଳିରେ। 20 ବର୍ଷ ପରେ ଆସିଛନ୍ ବୋଲେ ଟିକେ କଂସା ଥାଳିରେ ଦେବା, ଟିକେ ଖୁସି ହେଇଯାନ୍। ଲଞ୍ଚଟା ଖାଇ ଖୁଆ ସାରିଲା ପରେ ମୁଇଁ ଭାବିଲି ଆଉ ଡିନରରେ କ'ଣ କରିବା। ସେଥିଲାଗି ମୁଇଁ ଆଗେ ବନେଇ ଦେଇଥିଲି ଗାଜର ହାଲବା। ମିଠା ଜିନିଷଟା ଥଣ୍ଡା ଖାଇଲେ ଭଲ ଦେହ ଲାଗି, ସେଥିଲାଗି। ଆଉ ତାପରେ କେତେ ସୁନ୍ଦର ମୁଇଁ ଗାର୍ନିସିଂ କରିଦେଲି। ଆଉ ତାପରେ ମୁଇଁ କରିଥିଲି ଛତୁର ମାନେ ଛତୁ କଷା। ଆଉ ଆପଣମାନେ ଭାବୁଥିବେ ଏଇଟା ଦେଖିକି ଚିକେନ୍ କଷା। ନାଇଁ ହଉ, ଆମର ଘରେ ଟିକେ ଆଇଁଷ ଫାଇଁଷ ଖାଆନ୍ତି ନା, ସେଥିଲାଗି। ଆଉ ଲାଷ୍ଟ ମୁଇଁ ସର୍ଭ କରିଥିଲି ଗାଜର ହାଲବା। ମୋର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛି?